ଯେତେବେଳେ ଭଲ ପାଇବାରେ ହାରି ଯାଇଥାଉ, ଆମେ ବଞ୍ଚିବା ଭୁଲି ଯାଇଥାଉ, ସେତେବେଳେ ଆମକୁ ଗୋଟିଏ ମାତ୍ର ରାସ୍ତା ଦେଖାଯାଏ, ଆତ୍ମହତ୍ୟା। ମୋର ଗୋଟେ ସାଙ୍ଗ ତମ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି। ତୁ ପ୍ରେମ ବର୍ଣ୍ଣ ବୋଧ ହାଏ ରେ, ତୁ ପ୍ରେମ ବର୍ଣ୍ଣ ବୋଧ। ଏଇ ମାମାକୁ ଲଭ୍ ଲେଟର ଦେବୁ? ତୋ ପୁଣି ସାହସ କମ ନୁହେଁ ଏବେ? ହଁ, କଲେଜ ଭଳିଆ ପବିତ୍ର ମନ୍ଦିରରେ ଏଜିତ ବିଷ ଭରି ଦଉଛି, ତା ପାଇଁ କେତେ ପିଲା ବର୍ବାଦ ହଉଛନ୍ତି। ମୁଁ ଆପଣଙ୍କ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ କାମ କରିଛି ଏବଂ ସବୁବେଳେ କାମ କରିବି। ଆପଣଙ୍କର ବି କଦଳୀ, ମୋର ବି କଦଳୀ, ଆମ ସମସ୍ତଙ୍କର ଗୋଟିଏ ଚିହ୍ନ, ସେ କଦଳୀ ଚିହ୍ନ। ମୁଁ କଥା ଦଉଛି, ଆପଣଙ୍କ ଗାଁରେ 8-10 ମଦ ଦୋକାନ ଖୋଲିବି ଏବଂ ଆପଣଙ୍କୁ କଥା ଦଉଛି, ଘରେ ଘରେ ପହଞ୍ଚିବ ମଦ ଏବଂ କେହି ମଦୁଆ ବିନା ମଦରେ ଶୋଇବେନି। ମୋର ଚିହ୍ନ ସେଇ ଗୋଟିଏ ଚିହ୍ନ, କଦଳୀ ଚିହ୍ନ। ତଳକୁ ନାଇଁ ସଞ୍ଜୁ, ଆଉ ତଳକୁ ନାଇଁ, ଆଉ ତଳକୁ ନାଇଁ। କିଏ ଏବେ କିଏ ସଞ୍ଜୁ? ଗୋଟେ କଥା ଥିଲା ତୁମ ସହ। କଣ କୁହ? ବାହାଘର ଠିକ କରିଦେଇଛନ୍ତି, ସିଏ ପଳେଇଗଲା ତ କଣ ହେଲା? ତାକୁ ଛାଡ଼, ଆଉ ଗୋଟେ ନୂଆ ମାଲ ପଠେଇବୁ। ଷଣ୍ଢ ଥରେ ବାଡ଼ି ହଜେ। ଆବେ ସେଇଟା ଷଣ୍ଢ ନୁହେଁ, ଅନ୍ଧ ଅନ୍ଧ।